ମେଘ ଦେଖନ୍ତୁ, ବର୍ତ୍ତମାନ ବ୍ରହ୍ମପୁରରେ ମେଘ ସହିତ ବିଜୁଳି ମାରିଲାଣି। ୱାଓ, ଚାରିଆଡ଼େ ପବନ। ସୁନ୍ଦର ମେଘ, ତା ସହିତ ବର୍ଷା ପବନ। ଦେଖନ୍ତୁ କିପରି ମେଘ ଧଳା ଆକାଶକୁ କଳାହାଣ୍ଡିଆ ମେଘ ଆଚ୍ଛାଦିତ କରିଯାଉଛି। ଗରମରେ ସୁନ୍ଦର ଥଣ୍ଡାର ତୃପ୍ତିର ଅନୁଭବ ଦେଉଛି। ଜୋରଦାରିଆ ମେଘ ସହିତ ବିଜୁଳି ବର୍ତ୍ତମାନ ଚମକୁଛି। ଆଉ ଆକାଶରେ ଗୋଟେ ପକ୍ଷୀ ତା'ର ବସା ଖୋଜିବାକୁ ବାହାରିଛି। ମେଘ କେତେ ଫାଷ୍ଟ ମୁଭମେଣ୍ଟ ହେଉଛି ଦେଖନ୍ତୁ। ସାଧାରଣତଃ କାଳବୈଶାଖୀରେ ଏଇ ପ୍ରକାର ଫାଷ୍ଟ ମୁଭମେଣ୍ଟ ହୁଏ ମେଘ। ଏ ଦେଖନ୍ତୁ କେଡ଼େ ଜୋରରେ ଆସୁଛି।
ଦେଖୁଛନ୍ତି ସେ ପାହାଡ଼ ପାଖରେ ବର୍ତ୍ତମାନ ସେଠି ବର୍ଷା ଆରମ୍ଭ ହୋଇଗଲାଣି, ଝାପ୍ସା ଝାପ୍ସା ହୋଇକି ଲାଇନ୍ ଲାଇନ୍ ହୋଇକି ଦୁଶୁଛି। ସେଟା ହେଉଛି ସାଧାରଣତଃ ଯେଉଁ ପ୍ରେସିପିଟେସନ୍ ଯେଉଁଟା କୁହାଯାଏ, ବର୍ଷା ହେଲେ ଦୂରରୁ ଏପରି ଦିଶେ। ତ ଏଇଟା ସେପଟଟା ମନେ କରନ୍ତୁ କନିସି ଗୋଳନ୍ଥରା ହଳଦିଆ ପଦର ସେପଟ ରାସ୍ତା ସେଇଟା, ତ ସେପଟେ ବର୍ଷା ଆରମ୍ଭ ହୋଇଗଲାଣି ଯାହା ଦିଶୁଛି ବର୍ତ୍ତମାନ। ବ୍ରହ୍ମପୁର ସହରରେ ଧୀରେ ଧୀରେ ବର୍ଷା ଆରମ୍ଭ ହେଉଛି ବର୍ତ୍ତମାନ। ଯାହା ହେଉ ନା କାହିଁକି ଆମର ଭାରତୀୟ ରେଳବାଇ ତରଫରୁ ମାଲ ପରିବହନ ଜାରି ଅଛି, ଦେଖୁଛନ୍ତି ଟ୍ରେନ୍ ଚାଲିଛି। କୋଭିଡ୍ ସମୟରେ ଏମାନେ ହିଁ ବର୍ତ୍ତମାନ ଜୀବନରେଖା ଦେଶର। ଏଇଟା ହେଉଛି ଆପଣଙ୍କର ଖଜୁରିଆ ସେପଟ ଏରିଆ, ସେପଟେ ବି ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଗଲାଣି ଏବଂ ବର୍ତ୍ତମାନ ବର୍ଷା ଆରମ୍ଭ ହେଲା ଏଇଠି ବି। ମୁଁ ଆପଣଙ୍କୁ ତଳ ଦେଖାଉଛି ବର୍ତ୍ତମାନ କେମିତି ବର୍ଷା ଆରମ୍ଭ ହେଲାଣି। ମୁଁ ଜାଣିନି କ୍ୟାମେରାରେ ଦେଖାଯାଉଛି କି ନାହିଁ, ଆପଣ ଦେଖିପାରୁଛନ୍ତି ନାହିଁ, କିନ୍ତୁ ମୁଁ ଅନୁଭବ କରିପାରୁଛି ଏବଂ ତଳେ ବୁନ୍ଦା ବୁନ୍ଦା ବର୍ଷା ଫୁପା ପଡ଼ିବା ଆରମ୍ଭ ହେଲାଣି। ସୁନ୍ଦର ଦୃଶ୍ୟ, ସୁନ୍ଦର ଦୃଶ୍ୟ, ଅତି ସୁନ୍ଦର ଦୃଶ୍ୟ। ଏହିପରି ଦୃଶ୍ୟକୁ ଅପେକ୍ଷା କରିକି ଆମେ ଥାଉ, ଏମିତି ଗରମ ଦିନରେ ଟିକେ କେମିତି ବର୍ଷା ହୋଇଯାଉ ଏବଂ ଆନନ୍ଦ ମିଳୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତେବେ ଚ୍ୟାନେଲ ସବସ୍କ୍ରାଇବ୍ କରୁଥାନ୍ତୁ, ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି ଧନ୍ୟବାଦ, ଏହିପରି ଭିଡ଼ିଓ ଗୁଡ଼ାକୁ ଦେଖୁଥାନ୍ତୁ। ବର୍ତ୍ତମାନ ବିଜୁଳି ମଧ୍ୟ ମାରିବା ଆରମ୍ଭ ହେଲାଣି ପାଖାପାଖି। ଯାହା ଦେଖିପାରୁଛି ବ୍ରହ୍ମପୁରର ଚାରି ପାଖରେ ମାନେ ବୋର୍ଡର ଯେଉଁଟାକ ଅଛି ବ୍ରହ୍ମପୁର ସହର ବାହାରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଗଲାଣି। ଘଡ଼ଘଡ଼ିର ଗର୍ଗର ନାଦରେ ମାଡ଼ି ଚାଲିଛି ମେଘ, ଦେଖାଯାଉ ଆଜି କେତେ ବର୍ଷୁଛି। ଫାଇନାଲି ବର୍ଷା ହେଲା, ଠିକ୍ ଅଛି ଫ୍ରେଣ୍ଡସ୍। ଏଥରକ ଭିଡ଼ିଓ ବନ୍ଦ କରିବା, ଆପଣମାନେ ଘରେ ବର୍ଷାକୁ ଆଜି ନିଶ୍ଚିତ ଅନୁଭବ କରିଥିବେ।
ବର୍ତ୍ତମାନ ତ ପାୱାର ନାହିଁ, ତ ମୋର ବ୍ରଡ଼ବ୍ୟାଣ୍ଡ ମଧ୍ୟ କଟିଯାଇଛି। ଅପଲୋଡ଼ କଲା ବେଳକୁ ନିଶ୍ଚିତ ରୂପେ ବର୍ଷା ଛାଡ଼ି ଯାଇଥିବ, ତେବେ ଯେଉଁମାନେ ବର୍ଷାକୁ ଅନୁଭବ କରିପାରିନାହାନ୍ତି ସେମାନେ ଭିଡ଼ିଓ ଦେଖିକି କହିବେ କେମିତି ଲାଗିଲା। ଆଉ ଯେଉଁମାନେ ବ୍ରହ୍ମପୁର ବାହାରେ ଅଛନ୍ତି ସେମାନେ ନିଶ୍ଚିତ ଜଣେଇବେ। ବ୍ରହ୍ମପୁରରେ ବର୍ଷାରେ ଆପଣଙ୍କର କିଛି ମେମୋରି ଯଦି ଅଛି, ଭଲ ସ୍ମୃତି, ତାକୁ ସେୟାର କରିବାକୁ ଭୁଲିବେନି କମେଣ୍ଟରେ। ରହୁଛି, ପୁଣି ଏପରି କିଛି ଭିଡ଼ିଓ ନେଇକି ଆସିବି, ସେତେବେଳେ ଯାଏଁ ଜୟ ହିନ୍ଦ।